ଗଞ୍ଜାମ ଜିଲ୍ଲାର ଖଲିଖୋଟ ବନଖଣ୍ଡ ଓ ଜଙ୍ଗଲ ବୃଦ୍ଧି କ୍ଷେତ୍ରରେ ଏକ ମାଇଲ୍ ଖୁଣ୍ଡ ପ୍ରସ୍ତୁତ କରିପାରିଛି। ଏଠାରେ 12 କୋଟି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଥିବାବେଳେ ଗୋଟିଏ ସଂରକ୍ଷିତ ଜଙ୍ଗଲ ରହିଛି। ସେହିପରି 6 କୋଟି ଜଙ୍ଗଲ ଚିହ୍ନଟ କରାଯାଇଛି। ଏହି ସବୁ ଜଙ୍ଗଲମାନଙ୍କରେ 450 ହେକ୍ଟର ପରିମିତ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା ବେଳେ 90% ବୃକ୍ଷ ବଞ୍ଚିଥିବା ଦେଖିବାକୁ ମିଳିଛି। ବନାଞ୍ଚଳର ଜଙ୍ଗଲ ସୁରକ୍ଷା ପାଇଁ 39 କୋଟି ବନ ସୁରକ୍ଷା କମିଟି ଓ ଅନୁସୂଚିତ ଜନଜାତି ଲୋକଙ୍କ ସହାୟତା ଓ ସହଯୋଗରେ ଜଙ୍ଗଲ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ମିଳୁଥିଲା ବେଳେ ଜଙ୍ଗଲକୁ ସୁରକ୍ଷା ମିଳିପାରୁଛି। ଜଙ୍ଗଲ ବିଭାଗକୁ ଗୋଷ୍ଠୀଗତ ସହାୟତା ମିଳିବା ଫଳରେ ଜଙ୍ଗଲ ବିଭାଗର ସୀମିତ କର୍ମଚାରୀଙ୍କୁ ନେଇ ଜଙ୍ଗଲ ବୃଦ୍ଧି କ୍ଷେତ୍ରରେ ସହାୟକ ହୋଇଛି। ବର୍ତ୍ତମାନ ଖଲିକୋଟ ବନାଞ୍ଚଳ ପରିସରରେ ଆମର ଚିକିଲର ଯେଉଁ ଜଙ୍ଗଲ ଅଛି ସେଇଟା ବହୁତ ସୁରକ୍ଷିତ ଅଛି। ତା'ର ଡେଭଲପମେଣ୍ଟ ୱାର୍କ ମଧ୍ୟ ବହୁତ ଚାଲିଛି। ତା'ର ଉଦାହରଣ ହରିଣ ପାର୍କ। ହରିଣ ପାର୍କଟା ଯୋଗୁଁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏବଂ ନିର୍ଭୟରେ ହରିଣ ଆମ ଅଞ୍ଚଳରେ ବସବାସ କରୁଛନ୍ତି। ତେଣୁ ଖଲିକୋଟ ବନାଞ୍ଚଳର ଯେଉଁ ବିଭିନ୍ନ ପଦକ୍ଷେପ ଭିତରେ ବହୁତ କିଛି ଡେଭଲପମେଣ୍ଟ ୱାର୍କ ହେଇଛି। ପାଟପାଟ ଛୁରୀ ଯାଉଥିଲା ଆଗେ ଏବେ ବିଏସ୍ଏସ୍ ଜଙ୍ଗଲ ତରଫରୁ ଆମକୁ ଦାୟିତ୍ୱ ଦେଇଛନ୍ତି ବନ ବିଭାଗର। କିଛି କାଠ ଗଣ୍ଡେ ଯାଉନି କି ପଛୁପକ୍ଷୀ କିଛି ପାଶପାଶ କିଛି ପକାଉନାହାନ୍ତି। ଚିନ୍ ଚାଲିବା କଥା ଚିନ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ଆମକୁ ଦାୟିତ୍ୱ ଦେଇଛି, ସେଇ ହିସାବରେ ଆମେ ଇଏ କରୁଛୁ ଆଉ। ଜଙ୍ଗଲ ବିଭାଗ କାଠ ମାଫିଆକୁ ସମୂଳେ ହଟାଇବା ପାଇଁ 2020 ଠାରୁ କ୍ରମାଗତ ଚଢ଼ାଉ ଜାରି ରଖିଛି। 2022 ଏପ୍ରିଲ ସୁଦ୍ଧା 596 ମାମଲା ରୁଜୁ କରି 20 ଜଣ କାଠ ମାଫିଆଙ୍କୁ ଗିରଫ କରିବା ସହ 45 କେଜି ଚନ୍ଦନ କାଠ ସହ 13,150 କେଜି ଜାଳେଣୀ କାଠ ଜବତ କରିଛି। ଋଷିକୁଲ୍ୟା ମୁହାଣରେ 450,000 କଇଁଛଙ୍କ ଗଣ ଅଣ୍ଡାଦାନ କ୍ଷେତ୍ରରେ ଜଙ୍ଗଲ ବିଭାଗ ଆବଶ୍ୟକ ପଦକ୍ଷେପ ନେବା ସହ 4 କୋଟି ମାଛଧରା ଟ୍ରଲରକୁ ଜବତ କରିଥିଲା। କାଠ ମାଫିଆଙ୍କ କାଠ କରତକଳ ସମେତ 56 ଧାରା ଅନୁଯାୟୀ 23 କୋଟି ବିଭିନ୍ନ ଛୋଟ ବଡ଼ ଗାଡ଼ିକୁ ଜବତ କରିବା ସହ 3,30,750 ଜରିମାନା ଆୟ କରିଛି ଖଲିକୋଟ ବନ ବିଭାଗ। କାଠ ମାଫିଆମାନେ ବହୁତ ସକ୍ରିୟ ଥିଲେ ଆଉ ବହୁତ ଚୋରି କାରବାର ହେଉଥିଲା। ବର୍ତ୍ତମାନଙ୍କୁ ଆମର ବନ ବିଭାଗ ଅଧିକାରୀଙ୍କ ଚେଷ୍ଟା ବଳରେ ସବୁ ଏବେ କାଠ ମାଫିଆ ସବୁ ବନ୍ଦ ହୋଇଯାଇଛି ଆଉ ଚୋରା କାରବାର ସବୁ ବନ୍ଦ ହୋଇଛି। ମିଲ୍ ଫିଲ୍ ମଧ୍ୟ ସିଜ୍ ହୋଇଛି, ଗାଡ଼ି ଗୁଡ଼ା ବହୁତ ମଧ୍ୟ ସିଜ୍ ହୋଇଛି। ଗତ ବର୍ଷ ଆମେ ପାଖାପାଖି 500 ହେକ୍ଟର ବନୀକରଣ ବି କରିଥିଲୁ ଆଉ ଏଇ ବର୍ଷ ସରକାରଙ୍କ ଯୋଜନା ପ୍ରକାରେ ପାଖାପାଖି 3,50,000 ଚାରା ଆମେ ବନେଇଛୁ ଲୋକଙ୍କୁ ମାନେ ଡିଷ୍ଟ୍ରିବ୍ୟୁସନ୍ ଦେବା ପାଇଁ। ବୃକ୍ଷ ଛେଦନ ଓ କାଠ ମାଫିଆଙ୍କ ଦମନ ଫଳରେ ଜଙ୍ଗଲ ବୃଦ୍ଧିରେ ସହାୟକ ହୋଇଛି। ଫଳରେ ଖଲିକୋଟ ଜଙ୍ଗଲ ବିଭାଗ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ର ଏକ ମାଇଲ୍ ଖୁଣ୍ଟ ପାଲଟିଛି। ଏହିସବୁ ବିଭିନ୍ନ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଚଳିତ ବର୍ଷ ଖଲିକୋଟ ବନ ବିଭାଗ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବେଷ୍ଟ ରେଞ୍ଜର ସମ୍ମାନରେ ସମ୍ମାନିତ କରାଯାଇଛି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।